পিএম মোদী মিশন লাইফ কো আঠগড়ের বিভিন্ন গছ লগাই পান কলে বিজেপি নেতা অভয় বারেক সারা বিশ্ববাসী প্রদূষণের কলবল হে প্রধানমন্ত্রী মোদী বড় আহ্বান অগস্ট পনেরো তারিখ মধ্যে সমস্ত শিক্ষানুষ্ঠানের মিশন লাইফে ভাগ নিয়ে এক কোটি বৃক্ষরোপণ করা নিষ্পতি শিক্ষামন্ত্রী তথা ওড়শার রত্ন ধর্মেন্দ্র প্রধান দেশের সবু স্কুল কলেজ সহ সমস্ত শিক্ষানুষ্ঠানক মিশন লাইফ্রে সামিল করছেন শিক্ষামন্ত্রী আহ্বান গ্রহণ করে কটক জেলা আঠগড় বিজেপি পক্ষর যুব বিজেপি নেতা অভয় কুমার বারিক আজ আঠগড় শিক্ষা ଜିଲ୍ଲା ଅନ୍ତର୍ଗତ ଧାଇପୁର ସ୍କୁଲରେ ଶହ ଶହ ବିଭିନ୍ନ ପ୍ରକାର ଗଛ ଚାରା ରୋପଣ କରିଛନ୍ତି ଆଗାମୀ ଅଗଷ୍ଟ ପନ୍ଦର ମଧ୍ୟରେ ଆଠଗଡ଼ ବ୍ଲକର ସମସ୍ତ ଶିକ୍ଷାନୁଷ୍ଠାନରେ ଦଶ ହଜାର ବୃକ୍ଷରୋପଣ କରିବାକୁ ସଂକଳ୍ପ ନେଇଥିବା ପ୍ରକାଶ କରିଛନ୍ତି ବିଜେପି ନେତା ଅଭୟ ବାରିକ ଆମ ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ଉଭୟ ପରିବେଶ ସୁରକ୍ଷା ଏବଂ ସଂରକ୍ଷଣ କରିବା ପାଇଁ ଆହ୍ବାନ ଦେଇଛନ୍ତି ଏହି ପରିପ୍ରେକ୍ଷୀରେ ଆମ ଓଡ଼ିଶାର ରତ୍ନ ଏବଂ ଶିକ୍ଷାମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଭାରତବର୍ଷର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଅଭିଭାବକମାନଙ୍କୁ ଅଗଷ୍ଟ ପନ୍ଦର ସୁଦ୍ଧା ଏକ କୋଟି ଗଛ ଲଗାଇବା ପାଇଁ ଅନୁରୋଧ କରିଛନ୍ତି ତେଣୁ ଆମ ନେତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ସମସ୍ତ ସଦସ୍ୟ ସଦସ୍ୟା ଏବଂ ଜନସାଧାରଣମାନଙ୍କୁ ଗୋଟିଏ ଗୋଟିଏ ଗଛ ଲଗାଇ ବୃକ୍ଷ ହିଁ ଜୀବନ ନାରା ଦେଇ ଏବଂ ଏ ବୃକ୍ଷରୋପଣକୁ ନିଜ ଭିତରେ ସୀମିତ ନରଖି ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ଆହ୍ୱାନ ଦେଇଛନ୍ତି ତେଣୁ ଆଜି ଆମେ ସମସ୍ତେ ସଂକଳ୍ପ ନେଇଛୁ ଏହାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବୁ ଯେଉଁଟାକି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ଆହ୍ୱାନ ଅଛି